हाय गाइस तो पुणी थे मो ब्लॉग को स्वागत समस्त को। तो आमर रिजल्ट बीएड फास्ट ईयर रिजल्ट खूब शीघ्र आसबार अच्छे आज ना काली भितर। तो चलूँ देखा बीएड पुपिल टीचर मान कौन रिएक्शन कौन बीएड फास्ट ईयर रिजल्ट को लेकिन। तो चलूँ देखा भिडियो रे। धन्यवाद। आज लास्ट दिनटा तो रिजल्ट बारे कोन मत खबर होई रिजल्ट बारे रिजल्ट जहाँ भी बाहर ଭଲ ବାହାରୁ ଆଜି ଯାକେ ତ ମୁଁ ପିଡିଏଫ୍ ଡାଉନ୍ ଯୋଉ ଡିଲିଟ୍ ମାରିନି ଫାଷ୍ଟ ଇୟରର ତ ଲାଗୁନି ବ୍ୟାକ୍ ଲାଗିବ ନା ନା ଲାଗିବନି ତାହେଲେ ରଖିଛନ୍ତି ମନ ତ କେତେବେଳେ କଣ କରିବେ କିଛି କହିହେବନି ନା ଆପଣ 32 ପେଜ ଲେଖିଥିଲେ ପୁରା ଫୁଲ୍ ନାହିଁ ଆଉ ତ ପାଇଁ ଛାଡ଼ିଦେଲି। ଆଚ୍ଛା ତ ସିଆର୍ କୁ ପଚାରିବି ସିଆର୍ ଆପଣ ଭଲ କାଟିଂ ଲେଖିଥିଲେ ଆଉ କ'ଣ କ'ଣ ଲେଖିଥିଲେ ଟିକେ ଖୁସି ମନ ଅଛି କିଛି ପାଠ ତ କିଛି ଲେଖିନଥିଲି ଯିଏ ପଢ଼ିବ ସେ ଜାଣିପାରିବ ପାଠ ଲେଖା ହେଇଛି କି ଷାଠ ଲେଖା ହେଇଛି। ପ୍ରଭୁ ମୋତେ P1 ପେପରରେ ପାସ୍ କରିଦେଇଛି। ଆଉ ଆମ ଆର୍ଟ୍ସକୁ ଡିଟା ପଚାରିବା ଆଉ ଆର୍ଟ୍ସଆ ଆମର ସବୁ କ'ଣ କ'ଣ ଲେଖିଥିଲେ ଏଟା ଭିତରେ ଅଗର ବିବର ବିବର ଲେଖିଛି କ'ଣ ଲେଖିଛି ମୁଁ ନିଜେ ବି ଜାଣିନି ଭଗବାନ ଜାଣିଛି ଭଗବାନଙ୍କ ଦୟାରୁ ପାସ୍ ହେଇଛି। ଖାତା ଦେଖୁଥିବ ସିଏ ଯଦି ମୋତେ ଟିକେ ଦୟା କରି ଯଦି ମାର୍କ ବି ଦେଇଦେବେ ତାହେଲେ ମୁଁ ବହୁତ ଉପକୃତ ହେବି ଆଉ ପାସ୍ ଟିକେ କରିଦେଲେ ଆହୁରି ଭାବିଦେବି ଯେ ମୋର ଗୋଟେ ଲକ୍ ଥିଲା ମୁଁ ପାସ୍ ହେଇଗଲି। ଆପଣଙ୍କ ପାଖରେ ପିଡିଏଫ୍ ଅଛି ମୁଁ ଏକ୍ଜାମ୍ ପରଦିନ କାଟି ଦେଇଥିଲି। ଆଚ୍ଛା ନଥିଲେ ଆପଣ କୃଷ୍ଣକୁ ମାଗିନାହାନ୍ତି କ'ଣ କେମିତି ଲେଖିଥିଲେ P1 ଆଉ CPS ଟୁଟା କେମିତି ହଁ ସେମିତି ମୁଁ କିଛି କହିବାକୁ ହିଁ ଚାହୁଁନି। ସେ ଜାଣିଛନ୍ତି ସେ ପାସ୍ ହେବେ ସେ ଜାଣିବେ ପାଣି ମ୍ୟାମ୍ ପାଣି ମ୍ୟାମ୍ ଆପଣଙ୍କର କ'ଣ P3 ଟା କେମିତି ହେଇଥିଲା ତଳଆଡୁ ଯଦି ଟପର ହେବି ଏବେ ଆଶା ଅଛି। ତଳ ଟପର ହେଇପାରିବେ ନା ପାଣି ବହୁତ ମିଛ କୁହନ୍ତି ତେଣୁ ତାଙ୍କ କଥା ଟିକେ ସିରିୟସଲି ନେବେ। ସେ ଟପର ଏବେ ସେ ଆମ କଲେଜ ଟପର ହେବେ। ହଁ ମୁଁ ବି ସେ ଭାବୁଥିଲି ଯେ ସେଟା ପାଣି ମୁହଁ ନୁଚଉଛନ୍ତି ଯେମିତି ସେଟୁ ବଡ଼ ବଡ଼ ବାହାରି ପାଣି ମ୍ୟାମ୍ ମୁଁ କ'ଣ ଶୁଣିଲି ପାଣି ମ୍ୟାମ୍ କ'ଣ ସିଟି କରୁଛନ୍ତି। ଆମେ ନେକ୍ସଟ ଗୋଟେ ପୋଷ୍ଟର ବନେଇବା ପାଣିଙ୍କର ଆମେ କେସେ ଗୋ ଇନ୍ସପାୟର ପାଇଁ କେସେ ତ ଆପଣ ପାଣି ମ୍ୟାମ୍ ଆପଣଙ୍କୁ କୋଉଟା ଭଲ ଲାଗୁଛି ମାନେ ସିଟି କାଞ୍ଜି ଆଉ କାଞ୍ଜିଆ ଟିକେ ଭଲ ଲାଗେ ସେଇ ବିଷୟରେ ଟିକେ କହିବେ ଆଉ ବିଏଡ୍ କୋଉଟା ମାନେ ଟିକେ ଭଲ ଟିକେ ଲାଗୁଛି ଆଉ ସିଟି ଆଉ ବିଏଡ୍ ଭିତରୁ କୋଉଟା ମାନେ ଅଧିକ କୋଉଟା ଭଲ ଲାଗୁଛି କୋଉଟା ମୋର 2019 ବ୍ୟାଚ୍ ଥିଲା ଯୋଉଟା କି କୋଭିଡରେ ପୁରା 2 ବର୍ଷ ପରେ କୋଭିଡ୍ ରେ ପାସ୍ ହେଇଯାଇଛନ୍ତି ମାନେ ଏତେ ଏକ୍ସପିରିଏନ୍ସ ନାହିଁ ଆଉ ପାସ୍ ହେଇନି କୋଭିଡରେ ଏକ୍ଜାମ୍ ଆଚ୍ଛା ଦେଇଛି। ସୁବର୍ଣ୍ଣ ସୁଯୋଗ କ୍ଲାସ୍ ଅନଲାଇନ୍ ଏକ୍ଜାମ ଟା କ୍ଲାସ୍ କରିବାକୁ ଦେଇନି ଦୁର୍ଭାଗ୍ୟ ଆପଣ ମାନେ ପଢିଲା ଅନଲାଇନ୍ ଏକ୍ଜାମ୍ ପଢିଲା ସୌମ୍ୟ ଘରକୁ ତ ତାପରେ ଆସିଲେ ଆମେ ଏକ୍ଜାମ୍ ଦେଇଛୁ ତମେ କେମିତି ଲେଖିଛ କ'ଣ ଭାବୁଛ ସିଏ ଆଗ ମୋତେ କହିସାରିଛନ୍ତି ସେ ଇଂଲିଶର ଟପର ହେବେ ବୋଲି ହେଇପାରନ୍ତି ବୋଲି ଆପଣ एग्जाम पूर्व रात पढ़ी परीक्षा दिखाई तो जहाँ हम भगवान को निर्भर करे और सीपीएस केते विश्वास विश्वास पास विश्वास पास ସପ୍ତାହର ଲାଷ୍ଟ ବେଳକୁ ଥରେ ମାନେ ଆଜି ଆଉ ଘଣ୍ଟେ ପରେ ବାହାରି ପାରେ ଆପଣଙ୍କୁ କ'ଣ ଲାଗୁଛି CPS ଟୁଟା କେମିତି ଲେଖିଛନ୍ତି जो ऊपर वाला के हाथ में होगा ଆପଣ ପିଡିଏଫ୍ ରଖିଛନ୍ତି ପିଡିଏଫ୍ ରଖିଛନ୍ତି ଯଦି ଫେଲ୍ ହେଲେ ବ୍ୟାକ୍ ଲାଗିଲା देखिए कौन କୃଷ୍ଣ ମୋତେ ମାଗିପାରିବେ ଭାଇ ଆମର ରେଜଲ୍ଟ ବାହାରି ଯାଉଛି ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ମ୍ୟାକ୍ସିମମ୍ ହେଇକି ସୋମବାର ଭିତରେ ଆପଣ କେମିତି ଲାଗୁଛି ଶନିବାର ଦିନ ମାନେ ଆଜି ଆଉ ଘଣ୍ଟେ ପରେ ରେଜଲ୍ଟ ବାହାରିବାର ଯଦି ଅଛି ଆପଣ କେମିତି ଲାଗୁଛି ପିଡିଏଫ୍ ରଖିଛନ୍ତି ସବୁ ଟିକେ ନର୍ଭସ୍ ଟିକେ ଲାଗୁଛି ତ କିଛି ନାହିଁ ସେଇଭଳିଆ ମାନେ ଏକ୍ଜାମ ଯେଉଁଦିନ ସରିଲା ସେଇଦିନ ରାତିରେ ହିଁ ଡିଲେଟ୍ ସବୁ ଡିଲେଟ୍ କିଛି ନାହିଁ ସବୁ ଡିଲେଟ୍ ଆମେ ଯଦି ଇଣ୍ଟର୍ନସିପ୍ ଯାଇକି ବ୍ୟାକ୍ ପେପର୍ ଲାଗିଗଲା ସେଇଟା ମୋ ଲାଗୁ ବୋଲି ଠାକୁରଙ୍କ ପାଖରେ ମୋର ଅନୁଭବ ମାନେ ଆପଣ ଆଉ ବର୍ଷ ରହିବେ ଆମ ପାଇଁ ଲାଗିଗଲେ ଫାଷ୍ଟ ପିଲାଙ୍କୁ କ'ଣ ମାଗିବ ମୋ କମ ପଡ଼ିବ ନାଇଁ ମତେ ମାଗିଦେବ ମୋ ପାଖରେ ଅଛି କୃଷ୍ଣଙ୍କ ପାଖରେ ଅଛି ନହେଲେ କୃଷ୍ଣାଙ୍କର କ'ଣ ମାଗିବ ହଁ ରେଜଲ୍ଟ ବାହାରିବ ଟପ୍ 5 ଭିତରେ କିଏ କିଏ ରହିବେ ଆପଣଙ୍କର फास्ट टॉप 1 आसबे आद्यासी आद्यादर्शिनी टॉप 2 रे आसबे राजश्री नंदी टॉप 3 रे अभिषेक बारिक टॉप 4 रे कविता स्वाई और टॉप 5 रे प्रतीक कर ଆଚ୍ଛା ଆଉ ତଳଆଡୁ କିଏ ଆସିବ तलाड़ू आग आसबे चिरंजीव पट्टनायक आसबे जगबंधु आसबे मु अशोक तो टॉप 6 रे ଟପ୍ 6 ରେ ଆଉ ପିଡିଏଫ୍ ରଖିଛନ୍ତି ଯଦି ଆପଣ ବ୍ୟାକ୍ ଲାଗିଗଲା ଭାଇ ବ୍ୟାକ୍ ଲାଗିଲେ ନା ବ୍ୟାକ୍ ତ ଲାଗିବନି ସେମିତି ସେ ସୁବିଧା ଉପଲବ୍ଧ ନାହିଁ ଆଉ ଇଣ୍ଟର୍ନସିପ୍ ଯାଇଥିଲେ ଲାଗିଲା ଫେଲ୍ ହେଇଯିବ ସେମିତି ବି ନାହିଁ ସେ ସୁବିଧା ନାହିଁ ସୋମବାର ବାହାରିବାକୁ ଯାଉଛି ଆପଣ କେମିତି ଲାଗୁଛି ସପୋଜ ନାଇଁ ସତରେ ବାହାରିବାକୁ ଯାଉଛି ଘଣ୍ଟେ ପରେ ଭଲ କିଛି ଖାଲି ତମକୁ ଜଣା ଆଉ ମତେ ଜଣା ପାସ୍ କରିଦିଅ ଆପଣଙ୍କ ପାଖେ ପିଡିଏଫ୍ ଅଛି ଯଦି ଫେଲ୍ ହେଇଗଲା
ଭିଡ଼ିଓ ମୁଁ ରଖିଛି ରେଜଲ୍ଟ ବାହାରିଲା ପରେ ଡିଲିଟ୍ କରିବି ବୋଲି ଭାବିଛି ରେଜଲ୍ଟ ବାହାରି ସାରିଲା ପରେ ଡିଲିଟ୍ ଆପଣ କ'ଣ ଲାଗୁଛି ଟପ୍ 10 ଭିତରେ କାହାର ନାଁ ଆସିବ? ଟପ୍ 10 ନିଜ ନାଁ କବିତା ନିଜ ନାଁ ଆସିବ କବିତା ଏତେ ଆଶା କରିବି ଶର୍ମିଷ୍ଠା କବିତା ଦୁଇ ଜଣ ଫିକ୍ସ ଟପ୍ 10 ରେ ଅଭିଷେକ ବାରିକ ଆସିବ ଅଭିଷେକ ବାରିକ ଏବେ ଟପ୍ 1 ରେ ଆସିବ ଟପ୍ 10 ଆଡକୁ କାଇଁ ଯାଉ ସେ 10 ଅଭିଷେକ ବାରିକ ଗୋଟେ ଆଉ 10 ଟା 1 କୁ ଷ୍ଟାର୍ଟ ଆଉ ଏ ସେକ୍ସନ ସେକ୍ସନ B ରେ ଜଣ ନାଁ ଭୁଲି ଯାଇଛନ୍ତି ଆପଣ? B ରେ ରହିପାରେ ଯୋଉ ନୀଳପରି ନୀଳପରି ମୁନ୍ନା ଭାଇ ଶର୍ମିଷ୍ଠା ଜଗବନ୍ଧୁ ଜେନା नो हिंट्स ମୁଁ ମାନେ ଶୁଣିଛି ଜାଣିଛି ଜଗବନ୍ଧୁ ଜେନା ଆଉ ସି ସେକ୍ସନ ରେ ରାଜଶ୍ରୀ ନନ୍ଦୀ ପ୍ରତୀକର ମଧ୍ୟ ମୁଁ ଦେଖିକି ଜାଣିଛି ମୁଁ କେତେ ନମ୍ବର ରହିବି ଆଶିଷ ମିଶ୍ର ଆଉ ସି ସେକ୍ସନ ଚିରଞ୍ଜୀବ ପଟ୍ଟନାୟକ ଆଗ ଓଡ଼ି କହୁଛି 10 ଉପରେ ଗଲେ ହେଲା ଆଉ ଗୋଟେ ତଳ ଆଡୁ କେତେ ତଳାଡୁ ଆମର ଘଣ୍ଟା ପରେ ରେଜଲ୍ଟଟା ବାହାରିବ ଆପଣ କ'ଣ ଲାଗୁଛି କି ଟପ୍ରେ ଆସିବେ ଟପ୍ କେମିତି କିଏ ଆସିବେ? କବିତା ଆଉ ମୁନ୍ନା ଭାଇ ଆସିବେ ଆଉ ତାପରେ କିଏ ରହିଲା ମୁନ୍ନା ଭାଇ ଆଉ ସେକ୍ସନ କିଏ ଆସିବେ? ଏଇ ଛାଡ଼ିଦେଲେ ତ ସେକ୍ସନ B ରେ ହଁ ମୋର ସେକ୍ସନ ଆଉ କିଏ ନାହିଁ ଆଉ ଏଇ ଲୁକ୍ ତମ ନିଜ ବାଇଚାନ୍ସ ଆପଣ ଏଠି ଇଣ୍ଟର୍ନସିପ୍ ନ ରଖିଛନ୍ତି କିନ୍ତୁ କୃଷ୍ଣ ଅଛି ଏଇଟା ଲାଷ୍ଟ କୋଟ ଏବେ ପୁରା ଶୋଇବା ମୋର ଅସୁବିଧା ହେଇଯିବ ଭାବିଛି କ୍ଲାସ୍କୁ ଆସୁଛି ପଢ଼ୁଛି କିନ୍ତୁ ଯେଉଁ କାମଟା ପଢ଼ିଛି ମୋର ବିଲକୁଲ କ୍ଲାସ୍ରେ ଦେଖା ହିଁ ଯାଉନି ମୋତେ ସାର୍ ଭାବେ କହୁଛନ୍ତି କ୍ଲାସ୍ରେ କୁଆଡ଼େ ନାହିଁ ଫେଲ୍ ହେଇଗଲା ମୁଁ ତାଙ୍କ ବସା ଲାଗି ସାର୍ ଦିଅନ୍ତୁ ନ ଦିଅନ୍ତୁ ରସୁଣ Best of luck. ରସୁଣ ଚଟଣି ଭାଇ ତମମାନଙ୍କୁ ମୁଁ ରେଜଲ୍ଟ ବାହାରିବା ଦୁଃଖରେ ଆମେ ଏଠି ରସୁଣ କଟା ହେଉଛି ଆପଣଙ୍କୁ ବି ସଜେସନ କରିବୁ କି ଆପଣ ରସୁଣ ଆଚ୍ଛା ଠିକ୍ ଅଛି ଛୋଟଟା ଆମର ଏମିତି ଦେଖାଯାଏ ନା ତ ଶ୍ରୁତି ମ୍ୟାମ୍ ଆଜି ଧର ରେଜଲ୍ଟ ଆମ B.Ed ଫାର୍ଷ୍ଟ ଇୟର ରେଜଲ୍ଟ ବାହାରିବ ତ ଆପଣ ଏକ୍ସାଇଟ୍ ଅଛନ୍ତି ନା ନର୍ଭସ୍ ଅଛନ୍ତି? ଏକ୍ସାଇଟ୍ ବି ଅଛି ଆଉ ନର୍ଭସ୍ ବି ଅଛି ଏକ୍ସାଇଟ୍ କ'ଣ ପାଇଁ? ରେଜଲ୍ଟ ଜାଣିବା ପାଇଁ ଯେ କେମିତି କ'ଣ ସ୍କୋର ହେଇଛି ଆଚ୍ଛା, ଆଉ ଆଚ୍ଛା। ନର୍ଭସ୍ ହେଇଥିପାଇଁ ଯେ ଯଦି କିଛି ବ୍ୟାକ୍ ଲାଗିଗଲା ତାହେଲେ ଶୁଆ ହେଇଯିବ ଆଉ ସେଥିପାଇଁ ଆଚ୍ଛା ହଉ ଠିକ୍ ଅଛି ଆଉ ବେଷ୍ଟ ଅଫ୍ ଲକ୍ ଘଣ୍ଟାଟେ ଭିତରେ ରେଜଲ୍ଟ ବାହାରୁଛି ତୁ ଆକୁଟି ଯା ସତରେ ଆଉ ଆପଣଙ୍କର କ'ଣ ଲାଗୁଛି ଆପଣ କ'ଣ ଲାଗୁଛି ସତ ରେଜଲ୍ଟ ଆପଣ କେମିତି ଲାଗୁଛି ଭଗବାନଙ୍କ ଉପରେ ମଜା କରୁଛୁ ଆପଣଙ୍କୁ ଲାଗୁଛି ଟପ୍ 10 ଭିତରେ କିଏ ଆସିବ? ଚିରଞ୍ଜୀବ ଗୋଟେ ଟପ୍ 1 ରେ ମତେ ଲାଗୁଛି ଚିରଞ୍ଜୀବ ଟପ୍ 10 ଟପ୍ 1 ଟପ୍ 2 ରେ ଅଛି ଦେନ୍ ମୁଁ ଲାଷ୍ଟ ଟପ୍ କଲେ ଲାଷ୍ଟ ଟପ୍ 5 ଆପଣଙ୍କ ପିଡିଏଫ୍ ଅଛି ଯଦି ବାଇଚାନ୍ସ ବ୍ୟାକ୍ ଲାଗିଲା ହଁ ମୁଁ ପିଡିଏଫ୍ ରଖିଛି ଭିଡ଼ିଓ ରଖିଛି ଆପଣ ସେୟାର କରିପାରିବେ ଧନ୍ୟବାଦ ଆପଣଙ୍କର କ'ଣ ଫିଲିଂ କ'ଣ? ସତରେ ହଁ ଟପ୍ 1 କିଏ ଆସିବ? ଟପ୍ 1 କିଏ ଆସିବ? ନା ଟପ୍ 1 ମାନେ ଆମର ର୍ୟାଙ୍କ ବାହାରିବ ସଭା ଉପରେ କିଏ ଥିବ? ମୋତେ ଲାଗୁଛି ଭାଇ ମୋତେ ଲାଗୁଛି ରାଜଶ୍ରୀ ନନ୍ଦୀ ଆଉ ଆପଣ ଟପ୍ 10 କୁହନ୍ତୁ ଫାର୍ଷ୍ଟ ନମ୍ବରରେ ରାଜଶ୍ରୀ ନନ୍ଦୀ ହଁ କବିତା ସ୍ୱାଇଁ ହଁ ଅଭିଷେକ ବାରିକ ହଁ ଚିରଞ୍ଜୀବ ପଟ୍ଟନାୟକ ହଁ। ସ୍ୱପ୍ନେଶ୍ୱର ହଁ ଆପଣ ଟପ୍ 10 ରୁ ଟପ୍ 5 ପର୍ଯ୍ୟନ୍ତ ପହଞ୍ଚିଲେ ଆଉ ଆପଣଙ୍କର କ'ଣ ପାସ୍ ହେବେ ତ ସେଇଟା କନଫ୍ୟୁଜ ମୁଁ ପିଡିଏଫ୍ ରଖିଛନ୍ତି ଫାର୍ଷ୍ଟ ରେଜଲ୍ଟ ବ୍ୟାକ୍ ଲାଗିଲା ନା ସୁମିତ୍ର ଗୋଟେ ଟପ୍ 7 ରେ ଆଉ ଭିଡ଼ିଓ ରଖିନାହାନ୍ତି କୃଷ୍ଣ ପାଖରେ ଅଛି କଣ କେତେ ଜଣ ପାସ୍ ହେଇଛି
ପାସ୍ ଏବେ ଆମ ଘଣ୍ଟାଟେ ପରେ ଭଲ ଆପଣ ଜାଣିପାରିବେ ପାସ୍ କେତେ। ଯେତେ ଜଲ୍ଦି ରେଜଲ୍ଟ ବାହାରିବ ସେତେ ଜଲ୍ଦି ମୋ 16,000 ମିଳିବ। ସ୍କଲାରସିପ୍ ଆପ୍ଲାଏ ହେବ। ତମେ ପାସ୍ ହେଇସାର ଆଗ। ଯଦି ଆପଣ ଜାଣିଥିବେ ଇଣ୍ଟର୍ନସିପ୍ ଯାଉଛନ୍ତି ଏପଟେ ବ୍ୟାଗ୍ରେ ଲିଷ୍ଟ ଆସିଲା ଭାରି ସେକେଣ୍ଡ ଇୟର୍ରେ ଦେଇଦେବି ଏକ୍ଜାମ୍। ଆପଣ 32 ପେଜ ଲେଖିଛନ୍ତି ପୁରା 32 ପେଜ ଭଲ ଅଲରେଡି। କେବଳ 400 ଫାଷ୍ଟ ଏକ୍ଜାମଟା ତାପରେ 26ଟା ଗୋଟେ ଜିନିଷଟା ମଧ୍ୟ ଘୁଞ୍ଚିଗଲା 5 ଦିନ ପରେ ହେଲା ସେଇ ଯୋଉ P2 ପେପରଟା ସେଟା ଭଲ ଭଲ ତ ନୁହଁ କିନ୍ତୁ 32 ପେଜ ଲେଖା ହେଇଛି। ସିପିଏସଟିର ଯୋଉ ଲାଷ୍ଟ କ୍ୱେଶ୍ଚନଟା ମିନ୍ ଆଉ ଷ୍ଟାଣ୍ଡାର୍ଡ ଡିଭିଜନ ନା ସେଟା କରାହେଇଛି। ସେଟା କରୁନାହିଁ ସେଟା ଖରାପ ହେଇଛି ମାନେ କରାହେଇଛି କିନ୍ତୁ ଲେଖା ହେଇନି ପାଠ ନାହିଁ ତା ଦେହରେ। ମାନେ 7 ମାର୍କ ମିଳେ 2 ମାର୍କ 16 ମାର୍କ ସେଇଟା 16 ମାର୍କ ଯୋଉ 8 ମାର୍କ ଚଳିବ ସେଠି ଚଳିବ ମିଳୁଛି ପାସ୍ ହେଇଗଲା ଓକେ ବେଷ୍ଟ ଅଫ୍ ଲକ୍। ପାସ୍ ହେଇକି ଯାଆନ୍ତୁ ଜୟ ଜଗନ୍ନାଥ। ଜୟ